ଆଜି ମୁଁ ନେଇ ଆସିଛି ଝଟପଟ ଆଉ ଟେଷ୍ଟି କମ୍ ସମୟ ମଧ୍ୟରେ ରେଡ଼ି ହୋଇଯାଉଥିବା ବ୍ରେଡ଼୍ ଚପ୍ର ରେସିପି। ବହୁତ କମ୍ ତେଲ ସୋକ୍ କରିଛି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହାକୁ ଆପଣ ମାର୍କେଟରୁ କିଣି ଖାଇଥାନ୍ତି, ଥରେ ଘରେ ଏମିତି ତିଆରି କରି ଖାଆନ୍ତୁ, ଦେଖିବା ମାର୍କେଟରୁ କିଣି ଖାଇବା ପାଇଁ ଇଚ୍ଛା ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ୟା ପୂର୍ବରୁ ମୁଁ ଲଙ୍କା ଚପ୍ର ଭିଡ଼ିଓ ରେସିପି କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଯଦି ମୋ ଭିଡ଼ିଓ ପସନ୍ଦ ଆସେ ଲାଇକ୍ କମେଣ୍ଟ ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି ଓ କ'ଣ କ'ଣ ଜିନିଷ ସବୁ ନେଇଛି। ଏଠି ମୁଁ କିଛି ସିଝା ଆଳୁ ନେଇଛି, ୱାନ୍ ଫୋର୍ଥ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ୱାନ୍ ଫୋର୍ଥ ଚାମଚ ଜିରା ଗୁଣ୍ଡ, କିଛି ଧନିଆ ପତ୍ର ଏବଂ କିଛି ଅଦା କଞ୍ଚା ଲଙ୍କାକୁ ଛେଚି ନେଇଯାଇଛି। ପ୍ରଥମେ ଆଳୁର ଚୋପା ଛଡ଼େଇ ତାକୁ ଭଲ ଭାବରେ ଏମିତି ଚକଟି ନେବା, ଏମିତି ପଟାଟୋ ମେସରେ ଚକଟି ନେବେ, ତାଦ୍ୱାରା ଆଦୌ ଗୋଟା ଅଂଶ ରହିବ ନାହିଁ। ବେସନ ନେଇଛି ମୁଁ 1 କପ୍ର, ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଜୁଆଣି, ଗୋଟେ ପିଞ୍ଚର ଖାଇବା ସୋଢ଼ା ନେଇଛି। ବେଶୀ ଖାଇବା ସୋଢ଼ା ଦେବେ ନାହିଁ, ଜଷ୍ଟ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେବେ, ଯାହାଦ୍ୱାରା ଏହା ଫ୍ଲପି ହୋଇଥାଏ। ପ୍ରଥମେ ଏହାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ, ଯେମିତିରେ ବେସନର ଆଦୌ ଲମ୍ପସ୍ ରହିବ ନାହିଁ ସେଇ ଅନୁସାରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏତିକି ପତଳା ରଖିବେ, ବେଶୀ ପତଳା ରଖିବେ ନାହିଁ। ଏବେ ଏହାକୁ 5 ମିନିଟ୍ ପାଇଁ ବା ସାଇଡ଼୍ କରିନେବା। ଚାଲନ୍ତୁ ଏବେ ମସଲାକୁ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ 2 ଚାମଚର ତେଲ ଦେଇଦେବା। ତେଲ ଗରମ ହୋଇସାରିଲା ପରେ 1/2 ଚାମଚ ଜିରା, ଏବେ ଯେଉଁ କାଟି ରଖିଥିଲେ ଛେଚି ରଖିଥିଲେ ଅଦା କଞ୍ଚା ଲଙ୍କା ତାକୁ ଦେଇଦେବା। ଆପଣ ଏ ଜାଗାରେ ପିଆଜ ମଧ୍ୟ ଦେଇପାରିବେ, ମୁଁ ଏହାକୁ ବିନା ପିଆଜ ରସୁଣରେ ତିଆରି କରିଛି। ଏଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବା, ଏବଂ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ମୁଁ 1/2 ଚାମଚ ଗରମ ମସଲା ଗୁଣ୍ଡ, 1/2 ଚାମଚ ଧନିଆ ଗୁଣ୍ଡ, ଆଉ ସେଥିରେ 1/2 ଚାମଚରୁ କମ୍ ଜିରା ଗୁଣ୍ଡ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏସବୁକୁ ଦେଇ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବେ। ଏମିତି 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ସାରିବା ପରେ ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବା। ଏଇଠି ଆମର ଆଳୁର ଷ୍ଟଫିଙ୍ଗ ରେଡ଼ି ହୋଇଗଲା, ଏହାକୁ ଏବେ ସାଇଡ଼୍ କରିନେବା। ଦେଖନ୍ତୁ ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି, ଆରାମରେ 4ଟା ବ୍ରେଡ଼୍ ଚପ୍ ହୋଇଯିବ। ଯେହେତୁ ଆମେ ଷ୍ଟଫିଙ୍ଗ ଦେଉଛନ୍ତି, ଏହାକୁ ବିନା ଷ୍ଟଫିଙ୍ଗରେ ମଧ୍ୟ ତିଆରି କରିପାରିବେ। ଏବେ ଆଳୁର ଷ୍ଟଫିଙ୍ଗକୁ ଆଣି ଏହାକୁ ମଝିରେ ଚାରିପାଖେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଟିକିଏ ଅଧିକା ଆଳୁର ଷ୍ଟଫିଙ୍ଗ ଦେଇଥିବେ, ଯାହାଦ୍ୱାରା ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଏଇ ବେସନ ବ୍ୟାଟରରେ ଆପଣ ବିନା ଷ୍ଟଫିଙ୍ଗ ବାଲା ବ୍ରେଡ଼୍ ଚପ୍ ତିଆରି କରିପାରିବେ, ବାଇଗଣୀ ତିଆରି କରିପାରିବେ, ଲଙ୍କା ଚପ୍କୁ ମଧ୍ୟ ତିଆରି କରିପାରିବେ, କୋବି ପକୋଡ଼ା ତିଆରି କରିପାରିବେ। ଏବେ ଆର ବ୍ରେଡ଼୍କୁ ଏମିତି ତା ଉପରେ ଛାପିଦେବା ଏବଂ ଏହାକୁ କାଟିନେବା। ଆରାମରେ ଆମର 4 ପିସ୍ର ବ୍ରେଡ଼୍ ଚପ୍ ରେଡ଼ି ହୋଇଗଲା। ଏବେ ତେଲ ଗରମ କରି ଏମିତି ବେସନକୁ ବୁଡ଼େଇ ବେସନରେ ଏହାକୁ ଭଲ ଭାବରେ ବୁଡ଼େଇ ଦେଇ ତେଲରେ ଛାଡ଼ିଦେବା। ତେଲକୁ 2 ହାଇ ଫ୍ଲେମ୍ରେ ରଖିବେ।
ପ୍ରଥମେ ତେଲ ଭଲ ଭାବରେ ଗରମ ହୋଇଥିବା ଦରକାର। ଗରମ ହୋଇସାରିବା ପରେ ତେଲ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି ତାକୁ ଦେଇଦେବା ଏବଂ ଉପର ତଳ ପାଖ ଉପର ପାଖ ଭଲ ଭାବରେ ସେଟ୍ ହୋଇସାରିଲା ପରେ ତାକୁ ଲେଉଟାଇବେ। ଉଭୟ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ ଏଇଠି ଆମର ବ୍ରେଡ଼୍ ଚପ୍ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ଏବେ ଏହାକୁ କଡ଼େଇରୁ କାଢ଼ି ନେବା। ଏମିତି ମୁଁ ସବୁ ବ୍ରେଡ଼୍ ଚପ୍କୁ ଛାଣି ନେଇଛି। ବହୁତ କମ୍ ତେଲ ସୋକ୍ କରିଥାଏ। ଏବେ ଗୋଟେ ପ୍ଲେଟ୍ରେ ମୁଁ ସେଥିରେ ଟମାଟୋ ସସ୍ ନେଇଯାଇଛି, ସୋରିଷର ଚଟଣି ନେଇଯାଇଛି ଏବଂ ବ୍ରେଡ଼୍ ଚପ୍କୁ ଦେଇଦେବା। ଏହାକୁ ଆପଣ ସନ୍ଧ୍ୟାବେଳେ ଗରମ ଗରମ ଚାହା ସହିତ ୟାର ମଜା ନିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଘରେ ଥରେ ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏହାକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଭିତରେ ଆଳୁର ଷ୍ଟଫିଂ କେତେ ମାତ୍ରାରେ ଅଛି ଏବଂ ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ତେଲ ସୋକ୍ କରିଥାଏ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କମେଣ୍ଟ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ, ସନ୍ଧ୍ୟାବେଳେ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଛାଣିକି ଦିଅନ୍ତୁ ଏବଂ ତାଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।